ଆଶାର ଅବସ୍ଥା ଆଜ୍ଞା ଶୋଚନୀୟ। ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଜାଗାରେ ରାସ୍ତା ସବୁ ଦବି ଦବି ଯାଇଛି, ଫାଟି ଫାଟି ବି ଗଲାଣି, ଅନେକ ଜାଗାରେ ପିଚୁ ଉଠି ବି ଗଲାଣି। ଯେଉଁଠି ଯେଉଁ ପ୍ରକାର ରିପେୟାରିଂ କରିବା କଥା ସେମାନେ ରିପେୟାରିଂ କରିବେ ନା। ରାସ୍ତା ନାରେ ଖାଇଗଲେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହରିଲୁଟ, ନିମ୍ନମାନର କାମ ଯୋଗୁଁ ଉଠି ଯାଉଛି ଫଡ଼ାଫଡ଼ା ପିଚୁ। ଭିଜିଲାନ୍ସ ତଦନ୍ତ ଦାବି କଲେ ଗ୍ରାମବାସୀ। ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ମାଣିବନ୍ଧଠାରୁ କୋଲୁହାପାଟଣା ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର। ଦୁଇ ତିନୋଟି ସ୍ଥାନରେ ପ୍ୟାଚ୍ ପକାଇ ପାଞ୍ଚ ବର୍ଷର ମରାମତି ଅର୍ଥକୁ ବୋଲଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଓ ଠିକାଦାର ମିଳିମିଶି ଚଳୁ କରିଦେଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଏଭଳି ନିମ୍ନମାନର କାର୍ଯ୍ୟର ତଦନ୍ତ ଭିଜିଲାନ୍ସ ଦ୍ୱାରା କରିବା ପାଇଁ ଦାବି ମଧ୍ୟ କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଯାତାୟତ ସୁଗମ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପ୍ରାୟ 2.5 କିଲୋମିଟର ରାସ୍ତା ନିର୍ମାଣ କରିଥିଲେ। ରାସ୍ତାରେ 2ଟି ବଡ଼ ପୋଲ ମଧ୍ୟ ନିର୍ମାଣ କରିଥିଲେ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏ ରାସ୍ତାରେ ବିଶେଷ ଲୋକଙ୍କ ଯାତାୟତ ହେଉନଥିବା ବେଳେ ରାସ୍ତାଟି ମରାମତି ନାମରେ ପ୍ରତିବର୍ଷ ଆସୁଥିବା ଲକ୍ଷାଧିକ ଟଙ୍କାର ଅର୍ଥକୁ ଯନ୍ତ୍ରୀ ଓ ଠିକାଦାର ମିଶି ଚଳୁ କରିଦେଇଥିବା ସାଂଘାତିକ ଅଭିଯୋଗ କରିଛନ୍ତି କୋଲୁହାପାଟଣା ଗ୍ରାମବାସୀ। ଏ ତ ବହୁତ ନିମ୍ନମାନର କାମ ହୋଇଛି, ପାଞ୍ଚ ବର୍ଷ ଭିତରେ ଯେଉଁ କାମ ସିଏ କରିଛନ୍ତି ଏଇଟା ବହୁତ ନିମ୍ନ। ଗୋଟେ ଦୁଇଟା ପ୍ୟାଚ୍ ପକାଇକି ଫଳକ ମାରି ମନ ଇଚ୍ଛା ସିଏ କାମ କରାହୋଇଛି। ଏ ବ୍ରିଜ୍ ବି ତ ଟୋୱାଲ୍ ବି ଭାଙ୍ଗିଗଲାଣି। ଆମେ ଭାବୁଛୁ ଗ୍ରାମବାସୀ ତରଫରୁ ଆଉ ଏ ଭିଜିଲାନ୍ସ ତଦନ୍ତ କରାଯାଉ, ଆମେ ବି ଭିଜିଲାନ୍ସକୁ ଗୋଟେ ଦାୟୀପତ୍ର ଜଣେଇବୁ ବୋଲି ଆମେ ଗ୍ରାମବାସୀ ତରଫରୁ ମନେ କରୁ। ଆଉ 2-4 ବର୍ଷ ଗଲା ପରେ ପୁରା ସମ୍ପୂର୍ଣ୍ଣ ଭୁଶୁଡ଼ିଯିବ, ଆଉ ଏମିତିକି ଆମେ ଯାହାଫଳରେ ଯିବା ଆସିବା କରିପାରିବୁ ନାହିଁ। ଏଠି ଠିକାଦାର ଯନ୍ତ୍ରୀ ଏମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଫଳରେ କି ଆମେମାନେ ଗ୍ରାମବାସୀ ବୃନ୍ଦ ଏ 5 ଖଣ୍ଡ ଏରିଆ ଲୋକ ସମ୍ମୁଖୀନ ହେଉଛୁ। ଯଦି 2-4ଟା ମାଙ୍କଡ଼ା ଗାଡ଼ି ଯିବ ଏ ଅବସ୍ଥାରେ କିଛି ରହିବ ନାହିଁ, ତେଣୁ ଏହାର ଆମେ ଚାହୁଁଛୁ ତଦନ୍ତ ହେଉ, ଭିଜିଲାନ୍ସ ତଦନ୍ତ ହେଉ। ସେହିପରି ରାସ୍ତାରେ ବହୁ ସ୍ଥାନ ପିଚୁ ଉଠିଯାଇଥିବା ବେଳେ 2-3ଟି ସ୍ଥାନରେ ପ୍ୟାଚ୍ କରି କାମ ସାରିଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଖାଲି ଏତିକି ନୁହେଁ, ରାସ୍ତା କଡ଼ରୁ ମାଟି ଧୋଇ ହୋଇ ଖାଲ ହୋଇଯାଉଥିବା ବେଳେ ଏହାର ମରାମତି ନ କରି ବର୍ଷକୁ ବର୍ଷ ମରାମତି ନାଁରେ ଲକ୍ଷାଧିକ ଟଙ୍କା ସରକାରଙ୍କୁ ଯନ୍ତ୍ରୀ ଓ ଠିକାଦାର ଚୂନ ଲଗାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପରି କୋଲୁହାପାଟଣା ଗ୍ରାମ ନିକଟରେ ଥିବା ପୋଲ ତଥା କଲଭର୍ଟକୁ ସଂଯୋଗ କରୁଥିବା ପିଚୁ ରାସ୍ତା ଦବିଯାଇଥିବା ବେଳେ ବିପଦର ଆଶଙ୍କା କରିଛନ୍ତି ଗ୍ରାମବାସୀ, ଆଉ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ସହ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ସେମାନେ। ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ ଯେ 3-4ଟି ପ୍ୟାଚ୍ ବ୍ୟତୀତ ଏ ଯା ଉପରେ କୌଣସି କାମ ହେଇନାହିଁ, କିନ୍ତୁ କିଭଳି ଯେ ଏଠିକାର ଇଞ୍ଜିନିୟର ଏହାକୁ ବିଲ୍ କଲେ ଏହା ବଡ଼ ଆଶ୍ଚର୍ଯ୍ୟ ଆଉ ଦୁଃଖର ବିଷୟ। ଯନ୍ତ୍ରୀ ସେ ହିଁ 100କୁ 100 ଦାୟୀ, ଆଉ ସିଏ ଏଠି ଟୋଟାଲି କଳାବଜାରୀ କରିଛନ୍ତି। ଏଇଟାକୁ ଖାଇ ଏମାନଙ୍କ ଭିତରେ ବିରୁଦ୍ଧରେ ଫୌଜଦାରୀ କେସ୍ ଦିଆଯିବା ଦରକାର। ଯୋଉଠି ପଟଲ ଲିପାରିଛି ଯୋଉଟା ଆପଣ କହିଲେ ଠିକ୍ କହିଲେ, ସେ ଜାଗାଟା ଖାଲି ପକେଇ ସେଥିପାଇଁ ତାକୁ ବନ୍ଦ କରାଇଥିଲୁ। ଯଦି କରିବୁ ଠିକ୍ କରିକି ସେ କଣ ସେ ଯୋଉ ମଶାଣୀ ପାଖରେ କେତେ ଜାଗାରେ କଣ୍ଟିନ୍ୟୁଅସ୍ ଉଠି ଯାଇଛି, ସେ ଜାଗାଟା ଯୋଉ ଆପଣ ଯୋଉ କହୁଛନ୍ତି ସେ ମଶାଣୀ ପାଖରେ ସେ ଜାଗାଟା ହେଇଛି। ଏଇଟା ତ ଏତେ ସେଠି ସେ ରାସ୍ତାରେ ତ ଏତେ ଗାଡି ଘୋଡ଼ା ଚାଲିଥିଲା, ଆହୁରି ଖରାପ ସବୁ ରାତି ଅଧରେ ପଥର ଟ୍ରକ୍ ଯାଉଛି ଯାଉନି। ଲୋକଙ୍କ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯନ୍ତ୍ରୀ ଓ ଠିକାଦାରଙ୍କ ସଲା ସୂତ୍ର ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଅପେକ୍ଷା କେବେ ଏମାନଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।